ଅଲୋକ କୁମାର ଜେନା, ପୂର୍ବତନ ବିଧାୟକ ରାଜନଗର। ୟାସ ବାତ୍ୟା ପରେ ରାଜନଗର ନିର୍ବାଚନ ମଣ୍ଡଳୀ ବୁଲି ଦେଖିବା ପରେ ମୁଁ ଅନୁଭବ କଲି ଯେ ତାଳଚୁଆ ମଣ୍ଡଳ, ଯାହାକି ତାଳଚୁଆ, ବାଘମାରୀ, କେରୁଆପାଳ, ରଙ୍ଗିଣୀ, ଖମାର ସାହି, କୁଷ୍ଠନଗର, ଡାଙ୍ଗମାଳ, ସାତଭାଇଆ, ଗୁପ୍ତି, ବିଶେଷ ଭାବରେ ୟାସ ବାତ୍ୟାରେ ପ୍ରଭାବିତ ହୋଇଛି। ବାତ୍ୟାରେ ଯେତିକି ପ୍ରଭାବିତ ନ ହୋଇଛି, ଦୀର୍ଘ ସମୟ ଧରି ପାଣି ରହିବା ଦ୍ୱାରା କଚା ଘର, ତଳତଳ ଅଞ୍ଚଳର ଜାଗା ବହୁତ ନଷ୍ଟ ହୋଇଛି, ଘରଦ୍ୱାର ମଧ୍ୟ ଭାଙ୍ଗି ଭୁଙ୍ଗି ଯାଇଛି। ତେଣୁ ସେଥିପାଇଁ ମୁଁ ସରକାରଙ୍କ ପାଖରେ ଦାବି କରୁଛି, ଜିଲ୍ଲାପାଳଙ୍କୁ ମଧ୍ୟ ଜଣେଇ, ଯେଉଁ କ୍ଷତିଗ୍ରସ୍ତ ହୋଇଛି ସେ ଅଞ୍ଚଳ ଗୁଡ଼ିକୁ ତୁରନ୍ତ ସର୍ଭେ କରିକିରି ଘର ଭଙ୍ଗା ଦେବା, ପଲିଥିନ ଯୋଗାଇ ଦେବା, ସାତ ଦିନ ରିଲିଫ ଦେବା ପାଇଁ ମଧ୍ୟ ମୁଁ ଦାବି କରୁଛି। ଏବଂ ପଟ୍ଟାମୁଣ୍ଡେଇର ତଳ ଅଞ୍ଚଳ ଭିତରେ ଗସ୍ତ କଲା ଭିତରେ ଦେଖିଲି, ଉପଦା ପଞ୍ଚାୟତର ବାଘତୈଲା ଗାଁରେ ପ୍ରାୟ 32 ଏକର ଜମି ସେମାନେ ଡାଳୁ ଚାଷ କରିଥିଲେ। ବାତ୍ୟା ପୂର୍ବରୁ ସେମାନେ ଫସଲ ଆଣିପାରିନାହାନ୍ତି, ଯାହା କଟା ହୋଇଥିଲା ସେ ବି ବିଲରେ ନଷ୍ଟ ହୋଇଛି, ଏବଂ ଯାହା ଗଛରେ ଧାନ ଥିଲା ସେ ବି ପାଣିରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେ ଚାଷୀମାନଙ୍କୁ ମଧ୍ୟ କ୍ଷୟକ୍ଷତି ଦେବା ପାଇଁ ମୁଁ ଦାବି କରୁଛି ସରକାରଙ୍କ ପାଖରେ, ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଅବଗତ କରାଇଛି। ଏବଂ ଯେଉଁ ଅଞ୍ଚଳରେ, ସେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ହେଉ, ପଟ୍ଟାମୁଣ୍ଡେଇ ତଳ ଅଞ୍ଚଳ ହେଉ, କିମ୍ବା ରାଜନଗର ହେଉ, ଯେଉଁ ଗରିବ ଲୋକଙ୍କର ଚାଳ ଘର କ୍ଷତିଗ୍ରସ୍ତ ହୋଇଛି ୟାସ ବାତ୍ୟାରେ, ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ସର୍ଭେ କରି ତାଙ୍କର ଘର ଭଙ୍ଗା ଦେବା ସହିତ, ତାଙ୍କୁ ପଲିଥିନ ଯୋଗାଇ ଦେବା ସହିତ, ରିଲିଫ ସହିତ ପ୍ରତ୍ୟେକ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ପାଇଁ ମୁଁ ଦାବି କରୁଛି।